ଆମେ କେବେ ପାଇପାରିଲୁ ନାହିଁ, ଆମ ସନ୍ତାନ ତାହା ଅବଶ୍ୟ ପାଇବେ। ଏହି ବିଚାର ଅନୁଚିତ ପ୍ରତୀତ ହୋଇନଥାଏ, କିନ୍ତୁ ଏହା ଅନୁଚିତ ଆଉ ଏହି ଭୁଲ ଆମେ କରି ବସିଥାଉ। ସନ୍ତାନ ପ୍ରକୃତି ଆଉ ପରମାତ୍ମାଙ୍କର ଆଶୀର୍ବାଦ ହୋଇଥାନ୍ତି। ତାଙ୍କ ମଧ୍ୟରେ ତାଙ୍କର ଏକ ନିଜର ଅସ୍ତିତ୍ୱ ଲୁଚି ରହିଛି। ଆପଣ ଧ୍ୟାନ ଦେଇ ଦେଖନ୍ତୁ ତ, ଆପଣ କେବଳ ସେ ସନ୍ତାନକୁ ଜନ୍ମ ଦେଇଛନ୍ତି, ତାଙ୍କ ଜୀବନ ଆପଣଙ୍କର ନୁହେଁ। ସେଥିପାଇଁ ନିଜ ସନ୍ତାନଙ୍କ ସାଥିରେ ରୁହନ୍ତୁ, ସମୟ ବ୍ୟତୀତ କରନ୍ତୁ, ତାଙ୍କୁ ପ୍ରେମ ଦିଅନ୍ତୁ, ଯଥା ସମ୍ଭବ ପ୍ରେରଣା ଦିଅନ୍ତୁ, କିନ୍ତୁ ପ୍ରେରଣା ଦିଅନ୍ତୁ ତାଙ୍କୁ ସ୍ୱୟଂର ଅସ୍ତିତ୍ୱକୁ ଗଢ଼ିବା ପାଇଁ, ତାଙ୍କ ସ୍ୱୟଂର ସ୍ୱପ୍ନକୁ ପୂର୍ଣ୍ଣ କରିବା ପାଇଁ, ଆପଣଙ୍କର ଅସମ୍ପୂର୍ଣ୍ଣ ସ୍ୱପ୍ନକୁ ପୂର୍ଣ୍ଣ କରିବା ପାଇଁ ନୁହେଁ। ତାଙ୍କର ଅସ୍ତିତ୍ୱକୁ ପ୍ରସ୍ଫୁଟିତ ହେବାକୁ ଦିଅନ୍ତୁ।